ସ୍ଥାନୀୟ ତାରିଣୀଗଡ଼ାଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ନିର୍ବାଚନୀ ଇସ୍ତେହାର ଜାରି କଲେ ପାରାଦୀପ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ବାପି ସର୍କେଲ। ନିର୍ବାଚନ ଜିତିଲେ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ସହ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପ୍ରତି ବିଶେଷ ଧ୍ୟାନ ଦିଆଯିବ ବୋଲି ଇସ୍ତେହାରରେ ପ୍ରକାଶ କରିଛନ୍ତି। ଏହାସହ ଉକ୍ତ ସାମ୍ବାଦିକ ସମ୍ମିଳନୀରେ ବିଜେପିର 7 ନମ୍ବର ୱାର୍ଡର କାଉନ୍ସିଲର ଅନିଲ କୁମାର ବେହେରାଙ୍କ ସହ ବହୁ କର୍ମୀ ବିଜେପି ଛାଡ଼ି କଂଗ୍ରେସରେ ଯୋଗଦାନ କରିଥିବା ବେଳେ ବାପି ସେମାନଙ୍କୁ ସମ୍ମାନର ସହ ସ୍ୱାଗତ ଜଣାଇଛନ୍ତି। ନିକଟରେ କେତେକ କଂଗ୍ରେସ କର୍ମୀ ବିଜେଡ଼ିରେ ମିଶିଥିବା ନେଇ ଖବର ଆସୁଥିବା ବେଳେ ନିଜର ପ୍ରତିକ୍ରିୟା ଦେଇ ବାପି ସର୍କେଲ ଏହାକୁ ଖଣ୍ଡନ କରି କହିଛନ୍ତି ଯେ ମୋର କୌଣସି କଂଗ୍ରେସ କର୍ମୀ ବିଜେଡ଼ିରେ ମିଶି ନାହାନ୍ତି। ଗତକାଲି ଆମ ପାଖରେ ଯାହା ଖବର ଅଛି, କୌଣସି କଂଗ୍ରେସ ଲୋକ ଦଳ ଛାଡ଼ି ନାହାନ୍ତି। ବିଜେଡ଼ି ଲୋକମାନେ ଯାଇଥିଲେ ତାଙ୍କ ସୁପ୍ରିମୋଙ୍କୁ ଦେଖା କରିବା ପାଇଁ, ଏବଂ ଆମର ଦଳରୁ କୌଣସି ଲୋକ କାଲି ବିଜେଡ଼ିକୁ ଯାଇ ନାହାନ୍ତି। କିନ୍ତୁ ଆଜି ଆମ ସହିତ 7 ନମ୍ବର ୱାର୍ଡର କାଉନ୍ସିଲର ଯୋଗଦାନ ଦେଇଛନ୍ତି। ମୁଁ ତାଙ୍କୁ ଆମ ଦଳରେ, ଆମ ପରିବାରରେ ସ୍ୱାଗତ ଜଣାଉଛି, ଏବଂ PPL ଭିତରେ ମ୍ୟୁନିସିପାଲିଟିର ଯେଉଁ ଅଧୁରା କାମ ଗୁଡ଼ା ରହିଯାଇଛି ସେଗୁଡ଼ାରେ ଆମେ ଆମ କାଉନ୍ସିଲରଙ୍କୁ ସହଯୋଗ କରିବୁ, କେମିତି ସେ ତାକୁ ଯେଉଁ ପ୍ରତିଶ୍ରୁତି ଦେଇକି ଜିତିଥିଲେ କିନ୍ତୁ ପର ମୁହୂର୍ତ୍ତରେ ବିଜେପି ଦଳ ସେ ପ୍ରତିଶ୍ରୁତିକୁ ରକ୍ଷା କରିପାରିଲେନି, ସେଇପାଇଁ ସ୍ୱାଭିମାନ ପାଇଁ ଅନିଲ ବାବୁ ଦଳ ଛାଡ଼ିଲେ। ତ ଆମକୁ ସେ ପ୍ରତିଶ୍ରୁତି ରକ୍ଷା କରିବାର ଅଛି। ତାଙ୍କର ଯେଉଁ ବିଶ୍ୱାସ ନେଇକି ସେ ଆମ ପାଖକୁ ଆସିଛନ୍ତି, ସେ ବିଶ୍ୱାସକୁ ବଜାୟ ରଖିବା ପାଇଁ ପାରାଦୀପ ନଗର କଂଗ୍ରେସ ଏବଂ ମୁଁ ସମସ୍ତେ ଆମେ ତାଙ୍କୁ ସହଯୋଗ କରିବୁ, ଏବଂ PPLର ପରିମଳ ବ୍ୟବସ୍ଥାକୁ ବଦଳାଇବା ପାଇଁ ଆମର ନିଶ୍ଚିତ ଉଦ୍ୟମ ଜାରି ରହିବ। ପ୍ରତ୍ୟେକ ଦିନ ଆଜି ସନ୍ଧ୍ୟାବେଳେ ମଧ୍ୟ ବହୁତ BJD କର୍ମୀ ଆମର ବ୍ଲକ କଂଗ୍ରେସ ଅଫିସରେ ଷଣ୍ଢପୁରରେ ମିଶିବେ। ସନ୍ଧ୍ୟା 7 ବେଳେ ବହୁତ BJP କର୍ମୀ ମଧ୍ୟ ମିଶିବେ। ଗୋଟେ ଏଭଳିଆ ବାତାବରଣ ଜଗନ୍ନାଥଙ୍କ ଆଶୀର୍ବାଦରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ତିଆରି ହୋଇଛି ଯେ BJP ଏବଂ BJD ଦଳରୁ ପ୍ରତ୍ୟେକ ଦିନ କିଛି ଲିଡର, କିଛି କର୍ମୀ ତାଙ୍କ ଦଳ ଛାଡ଼ିକରି କଂଗ୍ରେସ ଦଳର ନେତୃତ୍ୱକୁ ବିଶ୍ୱାସ କରି ଇଏ ଦଳକୁ ଗ୍ରହଣ କରୁଛନ୍ତି ଏବଂ ଜଏନ୍ କରୁଛନ୍ତି। ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ, ସବସ୍କ୍ରାଇବ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ, ୟୁଟ୍ୟୁବ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mocktv.in। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।